ମୋ ଗାଁ ପାହାଡ଼। ମୋ ଗାଁ ମଥାନରେ ପାହାଡ଼ ଶୋଭା ପାଏ ମୁକୁଟ ଭଳି। ଖୋସା ହୋଇଥିଲା ତହିଁ କିସମ କିସମର ବନଫୁଲ, ଚଢ଼େଇଙ୍କ ପର ମୋ ପିଲାଦିନେ। ପବନର ହିଲ୍ଲୋଳରେ ପାହାଡ଼ ଦିଶେ ସମୁଦ୍ର ଭଳି ଢେଉ ଢେଉକା। ଯେତେବେଳେ ଆସୁଥିଲା ମେଘବତୀ, ବାଣ ରୋଷଣୀ ଥାଟରେ ଦୁଲୁକାଇ ଧରଣୀର ଛାତି। ଆମେ କହୁ ପାହାଡ଼ ଦିଶେ ହାତୀ ଶୋଇଲା ଭଳି, କିଏ ଅବା ରଜାଘର ପାଚେରୀ। ଅନ୍ଧାର ରାତିରେ ଆମେ ଚାହୁଁନା ମୋଟେ ପାହାଡ଼ ଆଡ଼େ। ସେଠି ଦିଶନ୍ତି ଖାଲି ବାଘ, ଭାଲୁ, କେନ୍ଦୁଆ, ହେଟା ବାଘ, ରାମଶିଆଳି, ବଣଭୁଆ। ଦିନରେ ଆମେ କରୁ ବଣଭୋଜି, କେତେ କେତେ ଖେଳ କୁଦ, ନାଚ ଗୀତ। ପତ୍ର ଗହଳରୁ ଶୁଭୁଥାଏ ଟିକି ଟିକି ଚଢ଼େଇଙ୍କର କିଚିରି ମିଚିରି, କାଠହଣାର ଠକ୍ ଠକ୍, ହୁଁ ହାଁ ପକ୍ଷୀ, କୋଇଲିର ସଙ୍ଗୀତ। ସେତେବେଳେ ଆମେ ଦେଖୁ ଫେରୁଥାନ୍ତି କାଠୁରିଆ କାଠ ଧରି, କିଏ ଆସୁଥାଏ ମହୁ ଧରି, କାହା ହାତରେ କଣ୍ଟେଇ ଲେଖନ କୋଳି, ବଇଦ ବୁଢ଼ା ଫେରୁଥାଏ ଧରି ଚେରମୂଳି। ମୋ ଗାଁର ପାହାଡ଼ ଜଙ୍ଗଲ ଥିଲା ଜୀବନ ଯାତ୍ରାର ସାହାରା, ସବୁ ଦରବର ପସରା। ଆଜି କିନ୍ତୁ ମୋ ଗାଁର ପାହାଡ଼ ଜଙ୍ଗଲ ହରେଇଛି, ଆତ୍ମୀୟ ସ୍ୱଜନ ହରାଇ ପ୍ରେତ କର୍ମ କଲା ଭଳି ଲଣ୍ଡିତ ମସ୍ତକରେ ଛିଡ଼ା ହେଇଛି। ଚାରିଆଡ଼େ ହିଟାଚି ଡମ୍ଫରର ଖାଦାନ, ଚୋରା ବେପାରୀଙ୍କ ଲୀଳାସ୍ଥାନ।